ଆତ୍ମନିର୍ଭରର ବାର୍ତ୍ତା ଦେଲେ ଯୁବଗୋଷ୍ଠୀ। ବନ୍ଧର ପୁନରୁଦ୍ଧାର ପାଇଁ ଆଗେଇ ଆସିଲେ ଯୁବକ। ବନ୍ଧର ସଫେଇ ସହ ମାଛ ଚାଷ ପାଇଁ ଯୋଜନା। ସମ୍ବଲପୁର ବୁର୍ଲା ସହରରେ ପ୍ରାୟ 80ଟି ବନ୍ଧ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ମଧୁର ଜଳରେ ମାଛ ଓ ଜାଁଳା ଚାଷ ପାଇଁ ଏଠାରେ ମାଛ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା, ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଅଚଳ। ତେବେ ଲକ୍ଡାଉନରେ କାମଧନ୍ଦା ହରାଇଥିବା ଯୁବକଙ୍କୁ ନିଯୁକ୍ତି ଲକ୍ଷ୍ୟରେ ବନ୍ଧ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବୁର୍ଲା ସହରର ଯୁବଗୋଷ୍ଠୀ। କରୋନା ପାଇଁ ବହୁତ ଲୋକ ବେକାରୀ ହୋଇଗଲେ, ଆଉ ଜୀବିକା ଉପାର୍ଜନର କୌଣସି ଉପାୟ ନାହିଁ। ଆମର ବହୁତଟେ ପିଲା ସୁରତରେ କାମ କରୁଥିଲେ, ବର୍ତ୍ତମାନ ବୁର୍ଲାକୁ ପଳାଇ ଆସୁଛନ୍ତି, ତାଙ୍କ ପାଖରେ ଜୀବିକାର କୌଣସି ସାଧନ ନାହିଁ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ସରକାରଙ୍କର 80ଟା ବନ୍ଧ ରହିଛି ଯାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାକୁ ସଫା କରିକି ମାଛ ମାଛ ଛାଡ଼ିକିରି ଜଣ କରିକିରି କିନ୍ତୁ ପିଲାଙ୍କର ଯାହାକୁ ଜୀବିକା ଉପାର୍ଜନ କରିବାରେ ସେଇଟା ଆମେ କାମରେ ଲାଗିଛୁ। ଏବେ ନିଜ ସାଧନରେ କରୁଛୁ, ଆଉ ସରକାରଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ, ଅନୁରୋଧ କରୁଛୁ ଯେ ଯଦି ଆମକୁ ଲିଜ୍ ସୂତ୍ରରେ ଦିଆଯିବ ବନ୍ଧଟି, ତାହେଲେ ପିଲାମାନଙ୍କର କିଛି ମାନେ ଉପାର୍ଜନର ମାଧ୍ୟମ ହୋଇପାରେ। ଆମେ ବୁର୍ଲାବାସୀ ବନ୍ଧ ସୁରକ୍ଷା ସମିତି ନାମରେ ଏକ ସଂଗଠନ ତିଆରି କରିକିରି ଏଇ ଯେଉଁ ତାମାନେ କେନ୍ଦ୍ର ମତ୍ସ୍ୟ ଗବେଷଣା କେନ୍ଦ୍ର ବୁର୍ଲାରେ ଅଛି, ବର୍ତ୍ତମାନ ତାମାନେ ତଳିତଳାନ୍ତ ଅବସ୍ଥାରେ ଅଛି। ଏହାକୁ ଆମେ 80ଟା ବନ୍ଧକୁ ପୁନରୁଦ୍ଧାର କରୁଛୁ, ଏବଂ 80ଟା ବନ୍ଧରୁ ଗୋଟିଏ ଗୋଟିଏ ପୋଖରୀରେ ନିଶ୍ଚିତ ଭାବରେ 2-3 ଜଣଙ୍କର ନିଜ ତାମାନେ ମାସିକ ପେଟ ପାଟଣା ଆରାମରେ ହୋଇପାରିବ। କରୋନା କାଳରେ ଅନେକ ଯୁବକ ନିଯୁକ୍ତି ହରାଇଥିବା ବେଳେ ଏହି ଯୋଜନା ଏକ ସୁଯୋଗ ଆଣିଛି। ଏହାଦ୍ୱାରା ଅନେକ ପ୍ରବାସୀ ରୋଜଗାରକ୍ଷମ ହୋଇପାରିବେ। ଯୁବଗୋଷ୍ଠୀଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବନ୍ଧ ଯେଉଁ ଅବହେଳିତ ହୋଇକରି ପଡ଼ିଥିଲା, ଅନ୍ତତଃ ଆମେ 2-2 ବନ୍ଧ ନେଲେ 40 ଜଣ ପିଲାକୁ ଆତ୍ମନିର୍ଭରଶୀଳ କରିପାରିବୁ। ସେହି ଉଦ୍ଦେଶ୍ୟରେ ଆମେ ସମ୍ବଲପୁର ଡେପୁଟି ଡାଇରେକ୍ଟର ମତ୍ସ୍ୟ ଅଧିକାରୀ ଏବଂ ଆମର ମତ୍ସ୍ୟ ଡାଇରେକ୍ଟରଙ୍କ ସହ ଯୋଗାଯୋଗ କରିକି ଆମେ ସ୍ୱାବଲମ୍ବୀ ହେବା ପାଇଁ ଏଇ ପିଲାମାନଙ୍କ ଜରିଆରେ ଆମେ ନିଜେ ବନ୍ଧ ସଫା କରିକି ନିଜେ ମାଛ ଚାଷ କରିବୁ ବୋଲିକି ଯୋଜନା କରି ଏଭଳି ପ୍ରୟାସ କରୁଛୁ। ଯୁବଗୋଷ୍ଠୀଙ୍କ ନିଆରା ଉଦ୍ୟମ। ବିଭିନ୍ନ ମହଲରୁ ଯୁବଗୋଷ୍ଠୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଥିବା ବେଳେ ଏଯାଏ କୌଣସି ସରକାରୀ ପ୍ରୋତ୍ସାହନ ମିଳିନାହିଁ। ସମ୍ବଲପୁର ବୁର୍ଲାରୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।